ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଉଛି, ସେଇ ଫଟୋଟା ଆପଣ ଦେଖିକି କୁହନ୍ତୁ ସେଇଟା କ'ଣ ପ୍ରକୃତରେ ଜଗନ୍ନାଥଙ୍କ ପାଦ? ଏମାନେ ଯେଉଁ କହିଦେଇଛନ୍ତି ଜଗନ୍ନାଥଙ୍କ ପାଦ। ଗୋଟେ ମିନିଟ୍, ଦେଖାଉଛି। ଜଗନ୍ନାଥଙ୍କ ପାଦରେ କ'ଣ ଶିଉଳି ଲାଗିଥିଲା? ସେଠି ତ ମୁଁ ଦେଖୁଛି ଶିଉଳି ଲାଗିଛି। କେଉଁ ଏଙ୍ଗେଲରୁ ବି ସେଟା ଜଗନ୍ନାଥ ପାଦ ଜଣାପଡ଼ୁନି। ଏମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ବିଲକୁଲ, ଯେତିକି ପଣ୍ଡା ପଢ଼ିଆ ମାନେ ପରିହାରୀ କି ସେ ଏକ୍ସ ୱାଇ ଜେଡ଼୍ ଯିଏ ହୁଅନ୍ତୁ, ମିଡ଼ିଆ ମାନେ ଭଗବାନଙ୍କୁ ଟୋଟାଲ୍ ଖେଳନା ଭାବିକି ଖେଳୁଛନ୍ତି। ହେଲା, ପୁରୀ ମନ୍ଦିର ଭିତରେ ବି ଖେଳୁଛନ୍ତି, ପୁରୀ ମନ୍ଦିର ବାହାରେ ବି ଖେଳୁଛନ୍ତି। ଗୋଟେ ଭକ୍ତ ତା ସ୍ୱ ଇଚ୍ଛାରେ ଭଗବାନଙ୍କୁ କିଛି ଦେଇପାରିବନି। ହେଲା, ଯଦି ଭଗବାନ ପାଇଁ କିଛି ନେଇକି ଯାଉଛି ନା, ପଣ୍ଡା ପରିହାରୀ 1001 ଦିଅ, 2001 ଦିଅ, 5001 ଦିଅ, 500 ଦିଅ, ହେଲା, ଏମିତି କହିକି ଯଦି ସେମାନେ କେହି ଦେଇ ନ ପାରୁଛନ୍ତି, ସେ ଜିନିଷକୁ ସେମାନେ ଆଇଦର ଫୋପାଡ଼ି ଦେଉଛନ୍ତି, ନହେଲେ କେଉଁଠି କାହାକୁ ଦେଇ ଦେଉଛନ୍ତି। ହେଲା, ଗୋଟେ ଭକ୍ତ ଧର ମାନସିକ ରଖିଥିବ କି ମୋ ମାଆଙ୍କୁ ଗୋଟେ ଶାଢ଼ୀ ଦେବି, ହେଲା, କି ମୁଁ ପ୍ରଭୁଙ୍କ ପାଖରେ ଗୋଟେ ନେତ ଚଢ଼େଇବି, ହେଲା, ଯଦି ତା ପାଖରେ 10,000 ଟଙ୍କା ଥିବ କି 15,000 ଟଙ୍କା ଥିବ, ତ ସିଏ ନେତଟେ ଚଢ଼େଇ ପାରିବ କି ମା ଲକ୍ଷ୍ମୀଙ୍କୁ ଗୋଟେ ଶାଢ଼ୀ ଖଣ୍ଡେ ପିନ୍ଧେଇ ପାରିବ, ନହେଲେ ସେ ପିନ୍ଧେଇ ପାରିବନି। କାହିଁକିନା ଏଠି ପଣ୍ଡାମାନଙ୍କର ପ୍ୟାକେଟ୍ ଗରମ ହେଉନି ନା। ତ ପଣ୍ଡାମାନଙ୍କୁ ଦେଇ ସାରିଲା ପରେ, ସେ ପଣ୍ଡା ନେଇସାରିଲେ ଆଉ ଅନ୍ୟ ପଣ୍ଡା ଆସିଲେ, ମାଆଙ୍କୁ ଯଦି ଏଟାକୁ ଦେଇତେ ହେବ ତ ଏତିକି ଟଙ୍କା ଦେଇତେ ହେବ। ଆରେ, ସେଠି ମନ୍ଦିରରେ ଠାକୁର ଅଛନ୍ତି ନା ସେଠି ମାନେ ଖୋଲା ହେଇଛି ଆମର ATM bank? ପଇସା ଦିଅ, ପଇସା ନିଅ, ଏମିତି ପଇସା ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କର। ପଣ୍ଡାମାନେ ହେଲେ ବ୍ୟାଙ୍କର ଆକାଉଣ୍ଟ ସେଠି ଡିପୋଜିଟ୍ କର ଆଉ ମାଆଙ୍କ ପାଖରେ ଲୁଗା ପିନ୍ଧି ଦିଅ, ସେଟା ଏଟିଏମ୍ରେ ତୁମେ ଗ୍ରହଣ। ହେଲା, କୋଇଲି ବୈକୁଣ୍ଠ ଯାଉଥିଲେ ଆଗରୁ, ମୁଁ ବି ମଧ୍ୟ ଯାଇଛି, ହେଲା, ଟିକେଟ୍ ନଥିଲେ। ଏବେ କ'ଣ ଏମିତି କି ପ୍ରଶାସନ ପାଖରେ ଏମିତି ଟଙ୍କା ସର୍ଟ ପଡ଼ିଗଲେ କି ଆମ ମହାପ୍ରଭୁକୁ ଏମିତି ଭାବରେ ବିକିଦେଲେ କି ଟଙ୍କା ଆମେ ଦେଇକି କୋଇଲି ବୈକୁଣ୍ଠକୁ ବି ଯିବା? ଏ ପ୍ରଶାସନ କ'ଣ କିଛି ଦେଖିପାରୁନି? ହେଲା, ନା କିଛି ମାନେ ଏଇ ଯେଉଁ ଲୋକ ଆମର ସାଧାରଣ ଜନତା କିଛି ଆକ୍ସନ୍ ବି ନେଉନାହାନ୍ତି। ଏଠି ଭଗବାନଙ୍କୁ ଟୋଟାଲ୍ ଆଜ୍ଞା ଖେଳୁଛନ୍ତି।